ଏକ ନମ୍ବର ପ୍ରଶ୍ନ, ପଣ୍ଡୁ ଓଷା କେଉଁ ଦିନ ପାଳନ କରାଯାଇଥାଏ? ଏହାର ଉତ୍ତର ମାର୍ଗଶିର ପୂର୍ଣ୍ଣିମା ଦିନ। 2 ନମ୍ବର ପ୍ରଶ୍ନ, ଶ୍ରୀମନ୍ଦିରର ଦକ୍ଷିଣରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା ଶଙ୍କରାଚାର୍ଯ୍ୟ ମଠକୁ କେଉଁ ମଠ କୁହାଯାଏ? ଏହାର ଉତ୍ତର ଗୋବର୍ଦ୍ଧନ ମଠ ବା ବାଲି ମଠ। 3 ନମ୍ବର ପ୍ରଶ୍ନ, କିଏ ଏହି ବାଲି ମଠ ସ୍ଥାପନ କରିଥିଲେ? ଉତ୍ତର ଆଦି ଶଙ୍କରାଚାର୍ଯ୍ୟ। 4 ନମ୍ବର ପ୍ରଶ୍ନ, ଶଙ୍କରାଚାର୍ଯ୍ୟ ପରମ୍ପରା କ୍ରମେ ମୁକ୍ତିମଣ୍ଡପ ସଭାର କ'ଣ ଅଟନ୍ତି? ଉତ୍ତର ସଭାପତି। 5 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନର ନାମ କ'ଣ? ଯଦି ଏଥିମଧ୍ୟରୁ କୌଣସି ପ୍ରଶ୍ନର ଉତ୍ତର ଆପଣମାନେ ଆଗରୁ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ଜଗନ୍ନାଥ ବଲ୍ଲଭ ମଠ। 6 ନମ୍ବର ପ୍ରଶ୍ନ, ଜଗନ୍ନାଥ ବଲ୍ଲଭ ମଠରେ କିଏ ସାଧନା କରିଥିଲେ? ଉତ୍ତର ରାୟ ରାମାନନ୍ଦ। 7 ନମ୍ବର ପ୍ରଶ୍ନ, କେଉଁ ନଦୀ ଉପରେ ପୁରୀ ସହରର ଉତ୍ତର ଦିଗରେ ମୁଖ୍ୟ ପ୍ରବେଶ ଦ୍ୱାରରେ 18 ନଳା ପୋଲ ଅବସ୍ଥିତ ହୋଇଛି? ଉତ୍ତର ମଧୁପୁରରେ ଥିବା ନଦୀ ଉପରେ। 8 ନମ୍ବର ପ୍ରଶ୍ନ, ନବକଳେବର ବନଯୋଗ ଯାତ୍ରାରେ ପ୍ରଥମ ରାତ୍ରିର ବିଶ୍ରାମ କେଉଁ ମଠରେ ହୁଏ? ଉତ୍ତର ଜଗନ୍ନାଥ ବଲ୍ଲଭ ମଠ। 9 ନମ୍ବର ପ୍ରଶ୍ନ, 18 ନଳା ପୂର୍ବରୁ କେଉଁ ନଦୀ କୂଳରେ ବାଟମଙ୍ଗଳା ମନ୍ଦିର ଅବସ୍ଥିତ? ଉତ୍ତର ହୁଳହୁଳିଆ ନଦୀ। 10 ନମ୍ବର ପ୍ରଶ୍ନ, ଚନ୍ଦନପୁର ନିକଟବର୍ତ୍ତୀ କେଉଁ ନଦୀ କୂଳରେ କପତେଶ୍ୱର ମହାଦେବ ମନ୍ଦିର ଅବସ୍ଥିତ? ଉତ୍ତର ଭାର୍ଗବୀ ନଦୀ ଉପରେ।